ખોર્ધા જિલ્લા જટણી બ્લોક અંગારપડા પંચાયત આદિવાસી બહુળ માનપુર ગ્રામરે શિક્ષાર વિકળ ચિત્ર સરકારી કાગજપત્ર અનુજાય દુહજાર ચૌદ વિદ્યાલય સ્થાપન કરી આરંભ દિન દિ સ્કુલ નિજસ્વ ગૃહ વર્ષા હેલે અંગનવાડી ભરસા બળે દિને મૂળ હિ સહારા ପ୍ରଥମରୁ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ଏଠାରେ ମାନପୁର ଗ୍ରାମରେ ତିରିଶ ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି ଏ ଦୃଶ୍ୟକୁ ଦେଖନ୍ତୁ ଅଙ୍ଗନବାଡ଼ି ବାରାଣ୍ଡାରେ ଦୁଇ ଜଣ ଶିକ୍ଷକ ପିଲାମାନଙ୍କୁ କିଭଳି ଶିକ୍ଷାଦାନ କରୁଛନ୍ତି ଆମର ଅଙ୍ଗନବାଡ଼ି ସ୍କୁଲ ଘରେ ପ୍ରଥମଠୁ ପଞ୍ଚମ ଚାପ ପଢ଼ା ହେଉଛି ଆଜ୍ଞା ଅଙ୍ଗନବାଡ଼ି ପିଲା ଆସିଲେ ବସିବେ ବାରଟାରେ ଛୁଟି ହେଲେ ପିଲା ଯାଇକି ଘରେ ବସିବେ ନହେଲେ ଗଛ ମୂଳେ ଆଜ୍ଞା ପଢ଼ାଉଛନ୍ତି ଆମର ଶିକ୍ଷା ସଭ୍ୟତା ଏମିତି କ'ଣ ନା ଏଇ ଯେଉଁ ଆମର ବାହାରଥିଲା ଗଭର୍ଣ୍ଣମେଣ୍ଟର ସେ କୁଆଡ଼େ ଗଲା ଆଜ୍ଞା ସଭିଏ ପଢ଼ନ୍ତୁ ଆଉ ସଭିଏ ବଢ଼ନ୍ତୁ ସେଇଟା ଆଜ୍ଞା କୁଆଡ଼େ ଗଲା ଆମ ଏଇ ଗାଁ ପାଇଁ କିଛି ନାହିଁ ଏଇଟା ଆପଣମାନେ ସାର୍ ଆମେ ହଇରାଣ ହେଉଛନ୍ତି ଗଛ ତଳେ ପଢ଼ଉଛନ୍ତି ଗଛ ପଡ଼ିଯିବ ହଇରାଣ ହେବେ ଆଜ୍ଞା ସବୁ ତ ଅସୁବିଧା ଆଜ୍ଞା ହେଉଛି ଆଉ ପିଲାମାନେ ଯଦି ଗଛ ମୂଳେ ପଢ଼ୁଛନ୍ତି ତାପରେ ଟିକେ ବର୍ଷା ହେଲେ ଆଶ୍ରୟ ନେଉଛନ୍ତି ପିଣ୍ଡା ମୂଳେ ଆଉ କ'ଣ ସ୍କୁଲ ଆଜ୍ଞା ସ୍କୁଲ ନାହିଁ ପିଲାମାନେ ପଢ଼ିପାରୁନାହାନ୍ତି কৌশি গঠ পত্ৰ আমি বসক পিলা পাঠ পঢ়োঁ অংগনবাড়ী পাঠ পঢ়োঁচোন স্কুল বি নাই ইউ পি স্কুল নাই আমি দৌডিলো বি সৰপঞ্চ কয়লু আমাৰ ৰাউতৰাও কয়লু জিলাপালু কয়ল আমাৰ আচিব হেৰি মানপুৰ যিব কাই আজা আমি জংঘল ঘৰ মোৰ পিলা মানে কম মূৰ্খ ৰবে তবে বাবদে অধিকা অপডেট দেবে খোর্ধার প্রতিনিধি সংগ্রাম মোতা আমার সহ লাইভ যোড় হয়েছেন সংগ্রাম যদি কেমন স্মার্ট স্কুল কথা কুয়া যাচ্ছে এবং কিভাবেভাবে পিলা মানে উত্তম শিক্ষা পাইপারে সরকার মাড়া যোজনা করছেন কোটি কোটি টাকা খরচ কিন্তু এখানে শিক্ষার বিকল চিত্র সামনাক আসছে কিনা দুই হাজার চৌদর এই শিক্ষানুষ্ঠান আরম্ভ করা বর্তমান সুদ্ধা নিজস্ব গৃহ না এই বিদ্যালয় নিশ দেখন্তু গোটেই পটে ফাইভ টি অধীনক আনি চৰকাৰ অনেক স্কুল গুড়িক ৰূপাণ কৰি স্মাৰ্ট স্কুল কৰি হ'ব শিক্ষা বিকাশৰ বিকশিত দেখিব জটণী ব্লক অংগাৰপডা পঞ্চায়তৰ এই আদিবাসী বহু গাঁও মানপুৰেৰে যোনাৰ দৌদ মচাৰে এই প্ৰাথমিক বিদ্যালয়টি সৰকাৰী কাগজ কলমৰ ৰৌ দিন ঠাৰ এই আৰম্ভ হৈছি সেইদিন স্কুলৰ নিজস্ব গৃহ নাই কৌশি গৃহ নত লোক ছাত্র ছাত্রী মানে অনেক অধ্যাপক যে শিক্ষক শিক্ষয়ী মানে অনেক সে বর্ষা হলে যে অঙ্গনবাড়ি বারণা কু ভরসা করছেন ও অন্য দিন মানুষের গছমূল সাহারা নেতেন তো দেখবা অঙ্গনবাড়ি ঘর বারোটা সময় সরিলা অঙ্গনবাড়ি তাপরে অঙ্গনবাড়ি গৃহকু যাই শিক্ষক শিক্ষক মানে অনেক ছাত্র ছাত্রী পাঠ পড় দুই হাজার চৌদ মশ এ সরকারি সরকারি কাজের রয়েছে এটার প্রাথমিক স্কুল রয়েছে মানবপুরে কিন্তু যে বিকাশ হচ্ছে কে বিকাশ করা ଯେଉଁ ମାନପୁର ଯେଉଁ ଅଙ୍ଗାରପଡ଼ା ପଞ୍ଚାୟତ ବେଶୀ ଦୂର ନୁହଁ ରାଜଧାନୀ ଉପକଣ୍ଠରେ ରହିଛି ଯେହେତୁ ଆଦିବାସୀ ବହୁଳ ଗାଁ ରହିଛି ଏଠାରେ ଆଦିବାସୀ ତିରିଶ ଗୋଟିଏ ଛାତ୍ରଛାତ୍ରୀ ଏଠାରେ ଶିକ୍ଷାଗ୍ରହଣ କରୁଛନ୍ତି କିନ୍ତୁ ତାଙ୍କର ନିଜସ୍ୱ ଗ୍ରହ ନାହିଁ ଓ ଯେଉଁ ରୋଷେଇ ଅଛନ୍ତି ଯେଉଁ ମଧ୍ୟାହ୍ନ ଭୋଜନ ବି ଖୋଲା ମେଲାରେ କରାଯାଉଛି ଅନେକ ସମସ୍ୟାରେ ସେମାନେ ସମ୍ମୁଖୀନ ହେଉଛନ୍ତି ମୁଖ୍ୟତଃ ସ୍କୁଲକୁ ଯିବାକୁ ରାସ୍ତା ବି ନାହିଁ ଦୁଇ ହଜାର ଚଉଦ ଠାରୁ ଆରମ୍ଭ କରିକି ଶିକ୍ଷକ ଶିକ୍ଷୟତ୍ରୀ କୁହନ୍ତୁ ଯେଉଁ ମାନପୁର ଗାଁର ଅଭିଭାବକମାନେ ଅଛନ୍ତି ସେମାନେ ଜିଲ୍ଲାପାଳ ଠାରୁ ଆରମ୍ଭ କରିକି ଶିକ୍ଷା ବିଭାଗ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଭିଯୋଗ କରିଆସୁଛନ୍ତି ଲିଖିତ ଅଭିଯୋଗ ଅଭିଯୋଗ ମଧ୍ୟ ଦେଇଛନ୍ତି ଆଠ ବର୍ଷ ବିତିଗଲାଣି କିଣି କୌଣସି ଶିକ୍ଷା ବିଭାଗ କଥା କୁହନ୍ତୁ ଓ ଜିଲ୍ଲା ପ୍ରଶାସନ ଏ ଦିଗରେ କର୍ଣ୍ଣପାତ କରୁନାହିଁ ଲୋକମାନଙ୍କର ସମସ୍ୟା କଥା ଦୂରରେ ଥାଉ ପିଲାମାନଙ୍କର ଯେଉଁ ନାରା ସରକାରଙ୍କ ଯେଉଁ ନାରା ରହିଥିଲା ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ଏ ନାରା ପୁରା ଚୁଲିକୁ ଯାଇଛି ଶିକ୍ଷା ବ୍ୟବସ୍ଥାରେ ଏ ହେଉଛି ବିକଳ ଚିତ୍ର ସରକାର ଅନେକ ଯୋଜନା କଥା କହୁଛନ୍ତି ପୂର୍ବରୁ ଆପଣ ଜାଣିଥିବେ ଯେଭଳି ଭାବେ ଗଣମାଧ୍ୟମକୁ ବିଦ୍ୟାଳୟ ଯିବାକୁ ମନା କରାଯାଇଥିଲା ଏ ପ୍ରସଙ୍ଗ ବି ରାଜ୍ୟ ରାଜ୍ୟରେ ବହୁତ ହୁସ୍ଥୁ ସୃଷ୍ଟି କରିଥିଲା କିନ୍ତୁ ଯେଉଁ ସରକାରଙ୍କର ଓ ଶିକ୍ଷା ବିଭାଗର ଦୋଷ ତ୍ରୁଟି ରହୁଛି ଏହାକୁ ଚିତ୍ରକୁ ସାମ୍ନାକୁ ଲୋକମାନଙ୍କ ନଜରକୁ ସରକାରଙ୍କ ନଜରକୁ ଆଣିବା ପାଇଁ ଗଣମାଧ୍ୟମର କାର୍ଯ୍ୟ ରହିଛି କିନ୍ତୁ ଶିକ୍ଷା ବିକାଶର ଏ ବିକାଶର ଏ ଯେଉଁ ନଗ୍ନ ଚିତ୍ର ଯେଉଁ ମାନପୁର ଗାଁରେ ରହିଛି ଦୁଇ ହଜାର ଚଉଦ ମସିହାଠାରୁ ଆରମ୍ଭ କରି ଦୁଇ ହଜାର ବାଇଶ ମସିହା ପର୍ଯ୍ୟନ୍ତ ଏଠାରେ ବିଦ୍ୟାଳୟର ନିଜସ୍ୱ ଗୃହ ନାହିଁ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ଅଙ୍ଗନବାଡ଼ି ବାରଣ୍ଡା କଥା କୁହନ୍ତୁ ଓ ଗଛମୂଳେ ଆଶ୍ରୟ କରି ପାଠ ପଢ଼ୁଛନ୍ତି ବାରମ୍ବାର ଅଭିଯୋଗ ରହିଛି ଜିଲ୍ଲା ପ୍ରଶାସନ କୁହନ୍ତୁ ଶିକ୍ଷା ବିଭାଗ ନିକଟରେ ନେତାମାନଙ୍କୁ କୁହନ୍ତୁ ମାଳମାଳ ଅଭିଯୋଗ ରହିଛି ଯାହା ସେଠାରେ ପ୍ରଧାନ